बढ़िया सुंदर भाव में माछ को गुड़ी देली। कढ़ी रे तेल गरम कर देली। तेल तेल भल भाव में गरम करने छाड़ीद भल भाव में गरम करदे आम कार्यक्रम को आगे कढ़ी खोलीदेव से किसी तेल बड़ी जाइए किसी तेल देली तेजपत्र पकड़ी
କିଛି ପିଆଜ, ଏମିତି ପିଆଜକୁ ଭଲସେ ଭାଜିଦେବା। ଲଙ୍କା ଦେଇଦେବା। ଏଥିରେ କଞ୍ଚା ଲଙ୍କା ଫ୍ରାଏ କରି ରଖିକି କେତେ ସୁନ୍ଦର କଲର୍ ଆସିଯାଇଛି। ମସଲା ବି ହେଇଯାଇଛି। ସେଥିରେ ଟିକେ ପାଣି ଦେଇଦେବା। ଗୋଟା ମାଛ ଫ୍ରାଏ ହେବା ପାଇଁ ପୁରା ରେଡ଼ି। ଏବେ ମୁଁ ମାଛକୁ ସେଥିରେ ମୁଁ ଗୋଟେ ଆମ୍ବୁଲ ଦେଇଦେବି। ଆମ୍ବୁଲଟା ଅପସନ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଚାହିଁଲେ ବି ପକାଇ ପାରିବେ। କିନ୍ତୁ ପକାଇଲେ ମାଛର ଟେଷ୍ଟଟା ଟିକେ ଭଲ ଲାଗେ, ଝୋଳଟା ଆହୁରି ଟେଷ୍ଟି କରେ ଆମ୍ବୁଲଟା ଦେଲେ। ଆମେ ଢାଙ୍କୁଣିଟା ଖୋଲିଦେବା। ତରକାରୀ ହେଇଗଲାଣି। ଆମେ ସେଥିରେ ଖାଲି ଜିରା ଗୁଣ୍ଡ ଟିକେ